ଗାଁ ନ୍ୟୁଜ୍କୁ ମୁଁ ଶାରଦା ସ୍ୱାଗତ କରୁଛି। ଆଜି ଆମ ଟିମ୍ ଆସି ପହଞ୍ଚିଛି ବୋରିକିନା ଏବଂ କେଉଟପାଳ ସୋମପୁର ରାସ୍ତାକୁ ସଂଯୋଗ କରୁଥିବା ନାଳବନ୍ଧ ରାସ୍ତା ଉପରେ। ଏ ରାସ୍ତାରେ ପହଞ୍ଚିବାର ମୁଖ୍ୟ କାରଣ ହେଉଛି କ'ଣ କି, ମାତ୍ର ହାତ ଗଣତି କେଇଟା ଦିନ ଭିତରେ ଏ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ଆଜି ବାସ୍ତବ ଚିତ୍ରକୁ ଦେଖାଇବା ପାଇଁ ମୋ କ୍ୟାମେରାମ୍ୟାନଙ୍କୁ କହିବି କିପରି ଭାବରେ ରାସ୍ତାର ଶେଷ ଅବସ୍ଥା ଆସି ପହଞ୍ଚିଛି, ଆପଣ ଦେଖିପାରିବେ ଏବଂ କିପରି ଭାବରେ ଗୋଡ଼ି ଉଠି ସାରିଛି। ଖାଲି ଗୋଡ଼ି ଉଠିନି, ଆପଣଙ୍କର ଗୋଡ଼ି ଉଠିବା ସହିତ ରାସ୍ତା ଗୋଟେ ସାଇଡ଼୍ ଧସେଇ ପଶିଯାଇଛି। ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ଦେଖେଇବି କିପରି ଭାବରେ ଚାରିଚକିଆ ଗାଡ଼ି ମଧ୍ୟ ଏପଟରେ ଯିବା ଆସିବା କରୁଛି। ଦେଖନ୍ତୁ, ଗାଡ଼ି, ଚାରିଚକିଆ ଗାଡ଼ି ସହିତ ଦୁଇ ଚକିଆ ଗାଡ଼ି, ଯାହାକି ଦୁଇ ନିର୍ବାଚନ, ଦୁଇ ପଞ୍ଚାୟତର, ଆପଣଙ୍କ ତିତିରା ଏବଂ ସୋମପୁର ପଞ୍ଚାୟତର ବହୁ ଲୋକ ଏଇ ରାସ୍ତା ଦେଇ ଯାତାୟାତ କରନ୍ତି, ଯାହାଫଳରେ କି ରାସ୍ତାଟି କିପରି ଭାବରେ ଚପି ଯାଇଛି ଆପଣ ଦେଖିପାରୁଥିବେ। ଖାଲି ସେତିକି ନୁହେଁ, ଏଇ ଯେଉଁ ରାସ୍ତାଟି ବା ଏଇ ଯେଉଁ ନାଳବନ୍ଦଟି ନିର୍ମାଣ କରାଯାଇଛି, ଏହା ହେଉଛି ସ୍ଥାନୀୟ ବିଧାୟକଙ୍କର ନିଜସ୍ୱ ପଞ୍ଚାୟତ। ଖାଲି ସେତିକି ନୁହେଁ, ଆଉ ଗୋଟେ ଜିନିଷଟି ସୂଚାଇ ଦେବାକୁ ଚାହେଁ, ଏ ରାସ୍ତାଟି ବିଧାୟକଙ୍କ ଘର ପାଖରୁ ମାତ୍ର 100 ମିଟରର ଦୂରତା, ଯେତେବେଳେ କି 100 ମିଟରର ବ୍ୟବଧାନ ଭିତରେ ଏହିପରି ଭାବରେ ନିମ୍ନମାନର କାମ ହୋଇପାରୁଛି, ତାହେଲେ ଏଠିଠାରୁ ଦୂରତାରେ ଥିବା ଏ ନିର୍ବାଚନ ମଣ୍ଡଳୀର ରାସ୍ତା କାମ କିପରି ଭାବରେ ବାଟମରଣା ହେଉଛି, ଆପଣ ଜାଣିପାରୁଥିବେ। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ଆଉ କିଛି ସିରିୟସ୍ ଭିଜୁଆଲ୍ ଦେଖିବା ପାଇଁ ଚାହିଁବି। ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ୍ ଦେଖେଇବେ। ମୁଁ ନିଜେ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖିପାରୁଛି, ଯେଉଁ ରାସ୍ତାର ଫାଟ ଦେଖାଯାଉଛି, ସ୍ୱତନ୍ତ୍ର ଭାବରେ ରାସ୍ତା ଫାଟି ଦୁଇ ଖଣ୍ଡ ହେଇଯାଇଛି। ଖାଲି ସେତିକି ନୁହେଁ, ମୁଁ କ୍ୟାମେରାମ୍ୟାନ୍ ଆଗକୁ ଆଣିବି, ପୁରା କିପରି ଭାବରେ ଗଛ ଉଠି ସାରିଛି ଆପଣ ଦେଖିପାରିବେ। ଦୁଇ ରାସ୍ତା ମଝିରେ ଗଛ ଆପଣଙ୍କର ଉଠି ସାରିଛି ଏବଂ କିପରି ଭାବରେ ଏକ ଲମ୍ବା ଫାଟ କହିଲେ ଭୁଲ ହେବନି, ଯାହାକି ଏ ସଡ଼କଟି ଦୁଇ ପଟକୁ ମଧ୍ୟ ଚପି ସାରିଛି। ଯଦିଓ କୌଣସି ମୁହୂର୍ତ୍ତରେ ଏ ରାସ୍ତା ଦେଇ ଏକ ଚାରିଚକିଆ ଯାନ ଯାଏ, ଗାଡ଼ିଟି ପଲଟିବାର ବହୁ ମାତ୍ରାରେ ସମ୍ଭାବନା ଅଛି। ଏ ଚିତ୍ର ତ ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ରୂପେ ଦେଖିପାରିଲେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା କହିବା ପାଇଁ ଚାହେଁ, ଏ ଭିଡ଼ିଓକୁ ଆପଣ ଏତେ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତା ପ୍ରତି ଯଦି କିଛି କମେଣ୍ଟ ଅଛି, କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି ଏ ଭିଡ଼ିଓ ସ୍ଥାନୀୟ ପ୍ରଶାସନ ସହିତ ବିଧାୟକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏ ରାସ୍ତାର ଅତି ଶୀଘ୍ରରୁ ଶୀଘ୍ର ଭାବରେ କାମ କଲେ ଦୁଇ ପଞ୍ଚାୟତର ଲୋକମାନେ ଉପକୃତ ପାଇପାରିବେ। କ୍ୟାମେରାମ୍ୟାନ୍ ରାହୁଲଙ୍କ ସହିତ ମୁଁ ଶାରଦା।